सड़ा से अदिनिया देखा चाहा जीवन दीर्घ 45 वर्षर जीवन भितर ए देवीतोष मिश्र किछि बुझो कि न बुझो एतिके बुझिछि परीक्षा नबाकू कई जणे ऊपर वाला को मो ठिकाना दे देछि जीवन सारा खाली परीक्षा पास करिवा मो कपाळ रे नाही। धन्यवाद मिस्टर ईश्वर मो पर विश्वास रखी दिवारु अशेष अशेष धन्यवाद। अरे भाई कई जने कही खूब जोरे चित्कार करे हसुथिबा लोकर पॉकेट अंडाड़ी देखिले टंका की सुना पाइबनी पाइब गोटे लोह भिजा रुमाल जोटा कि आज मो हाथ मुठारे अच्छी। मिश्रित भाग ससरे भाई परास्त निश्वास ए पांथशाला रे। अरे भाई हृदय रे पांथशाला निश्वास रे पांथशाला आज गोटाए पांथशाला आसी आउ गोटाए पांथशाला निकटक सिगरेट अछि भाई माचिस ता नाही मो पकरे अछि गोल्ड फ्लैग फिल्टर मोर भी सेम ब्रांड। अरे भाई गोटाए पीस अछि 50-50 ओके भाई ओके टेक इट भाई नो टेक इट नो मो सांग कहे सिगरेट टाणिबो लास्ट जियो को किस करिवो फास्ट। वास्तविक से गोटे यारा चार्म वास्तविक। अरे भाई ये वर्षा अंधार राति रे पांथशाला रे कोन करूछ मु जदी तुमको सही प्रश्न पचारे खोजुची मो हजिला अतीत को खोजुची मो अतीतर प्रेमिका को जहाँ ना सहित मो ना को जोड़ी ये पांथशाला कांतरे मु गोटी गोटी करी स्पष्ट भाव रे लिखि दे जाइथिले। जाको मु निज जीवन ठु बेसी भलो पाउथिबी। अरे भाई तमर पुणी प्रेमिक नो ता मो भीतर प्रेम कृष्ण सुदामार प्रेम कालिया बंधु महांतीर प्रेम। अच्छा भाई बंधु का कथा कहूछ तो बेईमानटा चिन्नी पारलानी भूल बुझिला मते। बंधु माने जिते बड़े जीवन को आसंती खुशीर पसरा नहीं आसी तांती किंतु गला बड़े दुखर पसरा रे से माने विजय दे चली जानती। किंतु बंधु बेले बेले एमिति भी हुए कहा उठरे हस देवा को जाई मनीष तार शत्रु पालटी जाए ता लुहर कारण पालटी जाए जेमिति मो सांग रही गला। वास्तविक भाई ये वर्षा अंधार राति रे थम मोरे एंती गप सुनिबार गोटे नियारा खुशी नियारा आनंद था। अच्छा भाई अटै गल काहेंगी कोना हां स्कूल बेले रो सांग। अच्छा गोटे साइकिल रे स्कूल जाऊ गोटे टिफिन की ओधा ओधा करी खाऊ कटी कटी। अरे भाई गोटे शर्ट को अदल बदल कर पिंदुथि बोली केही जणे झमला कले ता पई आउ जणे बाहरी पड़थि निश्चय कटी कटी। राइट तुम क्यों भी जानो तुमर भी संग थे ना कोन भाई गोटाए मोबाइल फोन गोटाए प्रेमिका ये जण गोटिए झियो को लाइन मारथल सत एले से सोडा का जीती गला गीता तार हे गला। गीता
ଗୀତା ନାଟା ଆମ ଭିତରେ ଭିଲେନ ହେଇଗଲା ରେ ଭାଇ। ଗୀତା ପାଇଁ ମହାଭାରତ, ସେଦିନର ମହାଭାରତ ଅର୍ଜୁନ ଆଉ ଦୁର୍ଯ୍ୟୋଧନଙ୍କ ଭିତରେ, ଆଉ ଆଜିର ମହାଭାରତ କୃଷ୍ଣ ଅର୍ଜୁନଙ୍କ ଭିତରେ, ଦେବୀତୋଷ ମିଶ୍ର ଆଶୁତୋଷ ଭିତରେ। ଆଶୁତୋଷ ମହାପାତ୍ର ଆଜିର କୋଟିପତି, ମୋ ପିଲାଦିନର ସାଙ୍ଗ। ଶୁଣଟା ଗୀତା ପାଇଁ ଶତ୍ରୁ ହେଇଗଲା। ଦିନେ ଆସୁ ମୁଁ ଗୀତା ଗୋଟେ କାରରେ ଦାରିଙ୍ଗବାଡି ବୁଲିବାକୁ ଯାଉଥିଲୁ, ହଠାତ୍ ଗାଡିଟା ଘାଟି ତଳକୁ ଖସି ପଡିଲା। ଭାଗ୍ୟ ଭଲ ଆମେ ବଞ୍ଚିଗଲୁ। ପ୍ରଥମେ ମୁଁ ଭଲ ହେଲି, ତାପରେ ଗୀତା 2 ମାସ ପରେ ଆସୁ ମୁଁ ଘରେ ଥାଏ। ଗୀତା ମତେ ଫୋନ କଲା, ମୁଁ ପଚାରିଲି କୋଉଠି, ସେ କହିଲା ଡକ୍ଟରଙ୍କ ପାଖରେ। ମୁଁ ଯାଇ ପହଞ୍ଚିଲି, ଦେଖିଲି ଗୀତା ଚୁପଚାପ ଠିଆ ହେଇଛି, ମତେ ଦେଖି ଛୋଟ ଛୁଆଙ୍କ ଭଳି କାନ୍ଦିଲା। ମୁଁ ପଚାରିଲି ଡକ୍ଟର କଣ କହିଲେ, ସେ କହିଲା ଡକ୍ଟର କହିଲେ ଏ ଝିଅ କେବେ ଜୀବନରେ ପିଲାର ମା ହେଇପାରିବନି। ସେତେବେଳକୁ ଗୀତା ସହିତ ମୋ ସାଙ୍ଗର ବାହାଘର ଡେଟଟା ଫାଇନାଲ ସରିଥାଏ। ସେତିକି ବେଳେ ଗୀତା କହିଲା ମୁଁ ବାହା ହେବିନି। ବାହାଘର ଅର୍ଥ ତ ସନ୍ତାନ ସୃଷ୍ଟି କରିବା ନୁହଁ ନା? ଅନେକ ବୁଝେଇଛି ହେଲେ ବୁଝିଲାନି। କହିଲେ ନିଜ ପ୍ରେମିକକୁ ପାଇବା ପାଇଁ ଗୋଟେ ବଂଶର ଭବିଷ୍ୟତ ସହିତ ଖେଳିବା ପାପ ହବ। ଏଇ କଥାଟାକୁ ତମେ ସେଦିନ ତା ପ୍ରେମିକ ଆଗରେ କହିଦେଲନି କାହିଁକି? ରାଣ ପକେଇଦେଲା, ମୋ ସାଙ୍ଗର ରାଣ। ଜଗନ୍ନାଥଙ୍କ ରାଣ ପକେଇଥିଲେ ମୁଁ କହିଦେଇଥାନ୍ତି, ହେଲେ ମୋ ସାଙ୍ଗର ରାଣ ପକେଇଦେଲା ଇଡିୟଟଟା। ଯୋଉଥିପାଇଁ କିଏ ଯାଏ ଆସୁ ମତେ କଥାଟା ମୁଁ କହିପାରିନି। କେମିତି କହିବି? ରାଣ ପକେଇଛି, ମୋ ସାଙ୍ଗର ଅମଙ୍ଗଳ ହବନି। ତାପରେ ଗୀତା ଆଉ ଜଣକୁ ବାହା ହେଇଗଲା। ସେଇଠି ତ twist। ଗୀତାକୁ କହିଲି ଗୀତା ତମେ ଯଦି ଆସୁକୁ ବାହା ନ ହବ ସେ ସେମିତି କୁଆଁରା ହେଇ ରହିଯିବ। ତମେ ଯଦି ଆଉ କାହାକୁ ବାହା ହବ ସେ ଆତ୍ମହତ୍ୟା କରିଦବ। ଗୀତା କହିଲା ସବୁଠୁ ଭଲ ହବ ମୁଁ ଆତ୍ମହତ୍ୟା କରିଦେବି। ମୁଁ ତାକୁ କହିଲି ଗୋଟେ କାମ କର, ଚାଲ ମୁଁ ତମ ସ୍ୱାମୀ ହେଇଯିବି। ମିଛି ମିଛିକା ସ୍ୱାମୀ କାହିଁକି ପଚାର? କାହିଁକି? ମୋ ସାଙ୍ଗ ମୋ ପାଇଁ ଯେତିକି ମୂଲ୍ୟବାନ, ମୋ ସାଙ୍ଗର ପ୍ରେମିକା ତ ସେତିକି ମୂଲ୍ୟବାନ। ତମେ ଦି ଜଣ ମିଛି ମିଛିକା ସ୍ୱାମୀ ସ୍ତ୍ରୀ। ତା ମଥାର ସିନ୍ଦୁର ଦୁନିଆ ପାଇଁ, ତା ହାତର ଶଙ୍ଖା ବଦନାମରୁ ବଞ୍ଚିବା ପାଇଁ, ଆଉ ବର୍ଷକୁ ଥରେ ତା ହାତର ଗୋଟିଏ ରାକ୍ଷୀ ମୋ ହାତ ପାଇଁ। ଗୋଟେ ଦୁଃଖ କଣ ଜାଣିଛ ବନ୍ଧୁ? ମୁଁ ତା ପାଇଁ ଏତେ କଲି ହେଲେ ସେ ମତେ ଭୁଲ ବୁଝିଲା। ତାରି ପାଇଁ ମୁଁ ବର୍ବାଦ ହେଇଗଲି, ତାରି ପାଇଁ ମୋ କମ୍ପାନୀ ନିଲାମ ହେଇଗଲା। ମୋ ଭଉଣୀକି ତା ଘରର ଚାକର ସହିତ ବାହା ଦେଇଦେଲା। ଏମିତିକି 2 ଦିନ ତଳେ ମୋ ଭଉଣୀର ପୁଅକୁ ମାରିଦେବା ପାଇଁ ସେ ବିଷ ଦେଇଥିଲା। ଏଇଟା ସମ୍ପୂର୍ଣ୍ଣ ମିଛ। ସେ କେବେ ଏମିତି କାର୍ଯ୍ୟ କରିପାରିବ? ଜାଣିଛି ମୋ ସାଙ୍ଗକୁ ମୁଁ କଣ ଚିହ୍ନିନି। ମୁଁ ଜାଣିଛି ମୋ ସାଙ୍ଗ କେବେ ଏମିତି କାମ କରିନଥିବ। ଜଣେ ଭଲ ବନ୍ଧୁ କେବେ ବନ୍ଧୁକୁ ଧରି ପାରିବନି, ଜଣେ ଭଲ ସାଙ୍ଗ କେବେ ଶତ୍ରୁ ହେଇପାରିବନି। ଜାଣିଛ ଆଜିକି ଠିକ 20 ବର୍ଷ ତଳେ ଆମେ ଦିନେ ଏଇଠି ଥିଲୁ। ଏମିତି ବର୍ଷା ହଉଥାଏ, ଏଇଠି ଜଣେ ବାବୁ ରହୁଥାନ୍ତି, ତାଙ୍କ ପାଖରୁ ଗୋଟେ ସିଗାରେଟ ମାଗିକି ଟାଣିଲୁ। ସେ ହାରମୋନିୟମ ବଜାନ୍ତି, ଆମେ ଗୀତ ଗାଉ। କଟି କଟି ଡବଲ ଆସୁଛି। Tina
ଘଟଣା ଘଟିଥିଲା ଆଜି ପର୍ଯ୍ୟନ୍ତ ତୁମ ପାଖରେ ଲୁଚେଇକି ରଖିପାରିଥିଲୁ ଦେବୀ। ଆରେ କେମିତି କହିଥାନ୍ତି ତୁ କହୁନୁ? ତୋ ପ୍ରେମିକା ବା ରାଣ ପକେଇ ଦେଇଥିଲା। ମରିଯାଇଥାନ୍ତି ମୁଁ। ତୁ ଯୋଉ ପ୍ରତି ମୁହୂର୍ତ୍ତରେ ମରି ମରି ବଞ୍ଚୁଛୁ, ଏବେଠାରୁ ବି ଦେବୀ, ଏବେଠାରୁ ତୁ ଏତେ ଭଲ